କ୍ୟାରେକ୍ଟର ପଶିଗଲି। ଆବେ ନୂଆ ଜଙ୍ଗଲ ସରି ନୂଆ ଏରିଆରେ ସରି ଏ ନୂଆ ବସ୍ତିରେ ସରି ନୂଆ ରାସ୍ତାରେ ବୁଲା କୁକୁର ମୁଁ ହେଲା ମୁଣ୍ଡୁ ମୁଣ୍ଡୁର ସାନ ପୁଅ, ଛାଣ୍ଡୁ ମାଣ୍ଡୁର ବଡ଼ ନାତିଆ, କୁଣ୍ଡେଇ ନାତିର ସାନ ଦାଦିଆ, ମିଷ୍ଟର କାଳୁଆ। ପୁଅ, ମୁଁ ଯାଉଥିଲି ତୁ ଆମ ସହିତ ଧକ୍କା ହେଲୁ। ଭାଇ ଭୁଲ ହେଇଗଲା ଭାଇ ଭୁଲ ହେଇଗଲା। ତୋ ବାପା ଗୁଡା ମୁଁ ଏଇନା ସ୍କୁଲ ଯାଉଛି, ମୋ ବାପା କୋଉ ଡାକିବି? ଆଉ ତୁ କଣ ମତେ ଚୋଚଲା ହଉ? କଣ ଏମିତି କଥାବାର୍ତ୍ତା କରୁଛୁ? ଗୁଗୁଲାଟା ପୁଷ୍ପାରାଜ अबे ठुकाना नहीं साला पुष्पा। अबे भाई मत डर लगे बे मुंह क्या करते डर तू पुष्पा हेले बुझा चुकिए तू असरपा हेतिबा आ कोन किए पद्म फूल तो बापा नंबर को तू के ମୁଁ କିଏ? ଏଇ ଏରିଆର ନୂଆ ପୁଲାକୁ। ତୁ କିଏ ବେ? ମୁଁ ହଉଛି ପୁଷ୍ପା। ପୁଷ୍ପା? ହଁ ପୁଷ୍ପା ଟଗର। ମୁଁ ଟଗର ଫୁଲ ନୁହଁ ବେ, ନିଆଁ କୁଳା।